ଦେଖନ୍ତୁ ବର୍ଷା କେମିତି ପୁରା ଅନ୍ଧାର କରି ଘୋଡ଼େଇକି ପୁରା ଆସିଲାଣି, ଯେମିତି ହବ ଏମିତି ଲାଗୁଛି 2 ଦିନ ଯେମିତି ଛାଡ଼ିବନି, ପୁରା ଅନ୍ଧାର କରି ଘୋଟେଇକି ଆସିଲାଣି ପୁରା। ବର୍ଷା ଟିକେ ହେଇକି ଛାଡ଼ିଛି, ଆହୁରି ଅନ୍ଧାର କରିକି ଆସିଲାଣି। ହାଇ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଆଣ୍ଡ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ହେଉଛି ଘର, ଆକ୍ଚୁଆଲି ମୁଁ ଆପଣ ଯେମିତି କହିଥିଲି ଯେ ଘର ସିଫ୍ଟ କରିବି ମୁଁ କାଲି ମାନେ 3 ତାରିଖରେ, ତ ସେଥିପାଇଁ ଚାଲନ୍ତୁ ଦେଖିବା ଘରର କ'ଣ ଅବସ୍ଥା ଅଛି। ଆଜି ନୂଆ ଯେଉଁ ଘର ନେଇଛି ସେ ଘର ବି ଆଜି ଆପଣମାନଙ୍କୁ ଦେଖାଇବି। ତ ଆଜିର ବ୍ଲଗ୍ଟା କିଛି ଏମିତି ରହିବ, ତ ଫାର୍ଷ୍ଟ ମୁଁ ଦେଖାଇଦେଉଛି ମୋ ଘର ଅବସ୍ଥା କେମିତି ହେଇକି ପଡ଼ିଛି। ଏସବୁ ଜିନିଷପତ୍ର କଢ଼ାକଢ଼ି ହେଇକି ଏବେ ସବୁ ତଳେ ପଡ଼ିଛି, ଆଉ ଏଠି ମୁଁ କାଚ ଜିନିଷ ଗୁରା ସବୁତକ ମାନେ ପ୍ୟାକିଂ କରିଛି ପେପରରେ। ଏ ତାଜପୁର ସବୁ ଜିନିଷ ଥିଲା ବାହାରି ଯାଇଛି, ବାକି ଏପଟେ ଦେଖନ୍ତୁ ଏପଟେ ଖଟ ପଟ ପୁରା ଖୋଲା ହେଇଯାଇଛି, ଆଉ ସବୁ ମୁଁ ଗଣ୍ଠିଲି କରି ବାନ୍ଧିଦେଇଛି ଆଲଣା ପୁରା ଖାଲି। ଆଉ ଗଦିଟା ପରେ ଯେଉଁ ବେଡ଼୍ ଉପରେ ଯେଉଁ ଗଦି ପଡ଼ିଥିଲା ସେଇଟା ପଡ଼ିଛି ତଳେ, ମୋର ପୁରା ଅବିଚ୍ଛେଦରେ ପୁରା ଅଳିଆ ହେଇକି ପଡ଼ିଛି, ସେ ତ ଛାଡ଼ିବି ତ। ଏ ଥାକ ପାଖ ସବୁ ଖାଲି ଗଦିଛି, ଠାକୁରଙ୍କୁ ଖାଲି ଉଠାଇବି, ଉପର ଥାକ ଖାଲି ହେବ, ଗଡ଼ିଜ ଉପରେ ସବୁ ଜିନିଷ ସାରା ଅଛି ସେଗୁଡ଼ା ସବୁ ଖାଲି ହେବ, ଆଉ ଇଏ ଲାଇଟ୍ ଫାଇଟ୍ ହେରା ସବୁ ବାହାରିବ, ପୁରା ପଡ଼ିଛି ଅବିଚ୍ଛେଦ ରହିକି ଘର ପୁରା। ରୋଷେଇ ଘରଟା କେବଳ କିଛି ବାହାରିନି, କାହିଁକିନା ରୋଷେଇ ଘରେ ହେଉଛି ଯେହେତୁ ଖାଇବୁ 2 ଦିନ ରୋଷେଇ କରିବୁ, ସେଥିପାଇଁ ରୋଷେଇ ଘରଟା କିଛି ବାହାରିନି, ଅଳ୍ପ ଅଳ୍ପ କିଛି ପ୍ୟାକିଂ ହେଇଛି। ଆଉ ମୋ ଭାଉଜ ପୁରୀରୁ ଆସିଛି, ମୁଁ ଏକୁଟିଆ ଯେହେତୁ ପାରିନଥାନ୍ତି, ଆସିଛନ୍ତି ଟିକେ ହେଲ୍ପ କରିବା ପାଇଁ ସମସ୍ତେ। ଘର କେମିତି ଅବିଚ୍ଛେଦରେ ପଡ଼ିଛି ନା, ଘର ସିଫ୍ଟିଂ ଗୋଟେ ବହୁତ ବଡ଼ ଜିନିଷ, ମାନେ ଆପଣମାନେ ଯଦି କରୁଥିବେ ଜାଣିଥିବେ ଏସବୁ ଜିନିଷ କାଢ଼। ଏଠି ଏସିରେ ବାହାରିନି, ଏସି ବାହାରିବ, ଫ୍ୟାନ୍ ତକ ଖୋଲା ହେବ, ବାକି ହେଉଛି ଆକ୍ୱାଗାର୍ଡ଼ ବି ଖୋଲା ହେଇନି, ବହୁତ ସାରା ଜିନିଷ ଅଛି ଖୋଲା ହେବା ପାଇଁ। ଏସବୁ କାଲି ରବିବାରରେ ଆସି ଖୋଲିବେ, କାଲି ବି 3 ତାରିଖ ରବିବାର ପଡ଼ୁଛି, ତ ସେଥିପାଇଁ କାଲି ବି ଆମେ ଦିନଯାକ ପୁରା ଲାଗିଯିବୁ ସିଫ୍ଟିଂ ପୁରା ଖୋଲା ଖୋଲି ସିଫ୍ଟିଂରେ। ଆଉ ଆଉ କିଛି ସମୟ ପରେ ମୁଁ ସେ ନୂଆ ଘରକୁ ଯିବି, ଆପଣମାନଙ୍କୁ ଦେଖିବି, ଯାଇକି ସଫା କରିଦେଇକି ଆସିବି, ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କେମିତି ରୁମ୍ ନେଇଛି। ଆକ୍ଚୁଆଲି ମୁଁ ଗୋଟେ ଛୋଟ ରୁମ୍ ନେଇଛି, ଆଉ ବଡ଼ ରୁମ୍ ନେଲିନି, କାହିଁକିନା ବଡ଼ ରୁମ୍ ନେଲେ କାମ ବି ଅଧିକ, ଆଉ ମୁଁ ଏକଲା ବି ରହୁଛି, ତ ସେଥିପାଇଁ ଗୋଟେ ଛୋଟ ରୁମ୍ଟେ ନେଇଛି 1 BHK ର, ଆପଣମାନଙ୍କୁ ଦେଖିବି ସେୟାର କରିବି। ଆଉ କିଛି ସମୟ ପରେ ଆପଣମାନଙ୍କ ସହିତ କନେକ୍ଟ କରୁଛି। ଗାଡ଼ିଏ ଲାଗିଛନ୍ତି, ଏଇଟାକୁ ଖୋଲାଖୋଲି କରିକି ପୁରା ମେକାନିକ୍ ସାଜି ଯାଇଛନ୍ତି 2ଟାକ, 2 ଜଣ ଆସିଛନ୍ତି ଘର ସିଫ୍ଟିଂ, 2ଟା ପୁତୁରା ମୋର ଘର ସିଫ୍ଟିଂରେ ସାହାଯ୍ୟ କରିବେ। ଆଉ ଏ ଗାଡ଼ି ବିଷୟରେ ଯେଉଁ ବ୍ଲଗ୍ଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆସିବ, ଗାଡ଼ିର ଉପରେ, ଗାଡ଼ିର ଆତ୍ମା କାହାଣୀ, ଗାଡ଼ିର ଶେଷ କାହାଣୀ ଆସିବ, କାରଣ ଗାଡ଼ି ବିକି ଦେଉଛି ମୁଁ ବହୁତ ଜଲ୍ଦି, ତ ଗାଡ଼ି ଉପରେ ନେକ୍ସଟ ବ୍ଲଗ୍ ମୋର ଗାଡ଼ି ଉପରେ ହିଁ ଆସିବ। ଆପଣମାନେ ଦେଖିଦିଅନ୍ତୁ ମୋର ସେଇଠି ଦେଖିଦିଅନ୍ତୁ ମୋର 10 ବର୍ଷର ପୁରୁଣା ଗାଡ଼ି ପୁରା ଅବସ୍ଥା ଖରାପ ହେଇଗଲାଣି, ତ ଫାଇନାଲି ମୁଁ ଏଇଟାକୁ ବିକି ଦେଉଛି, ତ ମୋର ନେକ୍ସଟ ବ୍ଲଗ୍ ଆସିବ ଏ ଗାଡ଼ି ଉପରେ। ତ ଏଇଟା ହେଉଛି ଆମ ନ୍ୟୁ ଘର ବ୍ୟାକ୍ଗ୍ରାଉଣ୍ଡଟା, ତ ଫ୍ରେଣ୍ଡସ୍ ଏଇ ରୁମ୍ଟା ମୁଁ ନେଇଛି, ଚାଲନ୍ତୁ ଆପଣ ଭିତରେ ଦେଖାଇ ଦେଉଛି। ଏଇଟା ହେଉଛି ଖାଲି ଗୋଟେ ରୁମ୍ଟେ, ଝରକା ଖୋଲିଦେବା, ତ ଏଇଟା ହେଉଛି ଝରକା, ଏଇଟା ହେଉଛି ରୁମ୍ଟା, ଏଇଟା ହେଉଛି କିଚେନ୍, ଏଇଟା ଗୋଟେ ଛୋଟିଆ କିଚେନ୍ଟେ ଜଣେ ଚଳେଇବା ପାଇଁ। ଆଉ ଏଇଟା ହେଉଛି ବାଥରୁମ୍ଟା, ପୁରୁଣା ମାନେ ଘର ୟୁଜେସ୍ ହେଇଯାଇଛି, ତ ବହୁତ ଅଳିଆ ଫଳିଆ ହେଇଛି,
दिजन पुत्र आसत घर ये करने घर टा टे धुआ धुई करदे लाइट है तो ये हूँ छोटे रूम गोटे रूम नहीं गोटे रूम नहीं कारण काम भी बहुत कम पड़ो आकुटिया जीत रोच यहाँ मोर घर किसी दरकार ना तो गोटे रूम सिंगल रूम रेट भी ठीक ठाक सब तो आम नहीं आसचु बाल्टी नहीं आसचु झाड़ू कौन कल रह घर उड़ा तो यहाँ हूँ बाहर टाइटा ये पूरा लंबा एमती घर अच्छे सब ये गाड़ी रखिया रखापी पार्किंग टा गाड़ी रखीपर बाप हाउ से देख पड़ेगा पड़ेगा सब कौन रू बोल तू ओई दे था जाए कर कहीं छाचुणी आने तू ओए मत कि पड़ोनी मो पुतरा करदे मत कह तू किसी कहन मुझे गरम सरीगले पूरा मजा लगे बहादुरी पे बोई नौ सब जिन मो झी भी बोलानी तो सैकल जिन बोर A few moments later. कौन कौन जिल घर दर सब पड़ी आज लास्ट डे घर एसी लगी फ्रिज खोली पानी तो चलती तो आज हूँ लास्ट डे घर आगे छ मास बीतीगला अरे आज लास्ट घर ये घर आज लास्ट लास्ट दिन प्राय पखापाखि छमास सात मस रही छमास पखापाखि आउ आपत देखे आपण मैं सहित सेयार कल जो घर नहीं थंडा हो छिंकला एसी लगी सुच तो अभी पूरी पानी थी एटी पा आस घंटा घंटा टी लाइन कटिगला तो मुझे सहित सेयार कली मैंने कौन सेयार कली रूम टा जो नहीं बीएचके नहीं कहीं अजथा मानते अधिक रूम ने भी अधिक पैसा खाली मानते पर पोषा कथा भुवनेश्वर ओल्टी कम दाम के घर नहीं कि पैसा किसी सेविंग रखा कथा बेकार अजथे मानने काम भी अधिक अधिक रूम काम भी अधिक पैसा भी जीव कि दरकार नहीं गोटे रूम ठीक अच्छी पूरा बजेट अनुसार भी अच्छी पैसा भी किसी सेविंग हम जी भुवनेश्वर रही पैसा इनकम कर सेविंग करेंगे सब जगह पर पोषा जीव कौन लाभ तो आपण मैं सहित घर सेयार कले तो घर केमती कौन लगे आप मत कमेंट निहत जन आकी ब्लग से नुआ घर को गलापर सेटिंग करवा आउ गोटे जो आप सहित कहती आप गाड़ी उपर गोटे ब्लग करवाच तो नेक्स्ट ब्लग तो मोर गाड़ी उसब मो गाड़ी उपर जो दस वर्ष गाड़ी सरी एगार वर्षर तो दस एगार पखापाखि आर्ष डिसेम्बर मस हो गए एगार वर्ष हो तो दस वर्ष
ଉପରେ ଗାଡ଼ି ତ ତା ଉପରେ ଗୋଟେ ମୋର ବ୍ଲଗ୍ ଆସୁଛି, ଦେଖିବାକୁ ଜମା ଭୁଲିବେନି। କିପ୍ ୱାଚିଂ ମାଇ ବ୍ଲଗ୍।